ଏଠି ମାରିଲା ଟିକେ ଗୋଟେ ଛେଲେଣା ଏଠି ଆଉ ଗୋଟେ କ'ଣ ଲାଗିଛି ପଗୁଆଟେ ବଡ଼ ପଗୁଆ ବଞ୍ଚିଛି ରତା କିଲୋ 400 ଟଙ୍କା 300 ଟଙ୍କା 350 ନା କହୁଛି ଅଟ କଥା କଷ୍ଟ ଲାଗୁଛି ପାଇଁ ଅଢ଼େଇଶହ ଖଣ୍ଡେ ହେବ ନା ରେ ହଁ ବଡ଼ ରତାଟେ କ'ଣ ସେଇଟା ଛେଲେଣା ଛେଲେଣା ମାକେ ଡିଅଣ୍ଟା ଦେଖିପାରୁଛନ୍ତି ଆପଣ ଏହା କେତେ 100ରୁ 120 ରହିବ କିଲୋ କୋଉଠି ବିକା ହବ ତମର କହିଦିଏ ଲୋକ ଆସି କିଣି ନେବେ ଆଜ୍ଞା ଆମର ବାଳଶଙ୍ଖ ମାର୍କେଟ ଭୁଲିବେନି କିଣିବା ପାଇଁ ନିଶ୍ଚୟ ଆସିବେ ଲାଗିଛି ରେ ପୁଅ ଆଉ ଗୋଟେ ସେଇ
ଖୁସିଆ ଏହା କିଲୋ ଅତି କମ୍ରେ 100 ଟଙ୍କା ରହିବ ଆପଣଙ୍କୁ ବଡ଼ ଶଙ୍ଖ ମାର୍କେଟରେ ବ୍ରେକଫାଷ୍ଟରେ ମିଳିବ। ପୁଣି ଖୁସିଆ ଆପଣ ଲାଷ୍ଟ ଦେଖିବା ହେବ ଆମର କେତେ ମାଛ ଧରିଛୁ ଆଜି। ଆଗେ ସବୁ ଆଜ୍ଞା ଜିଅନ୍ତୁ ସବୁ ଆଗେ ତମେ ଆଇସ ଦିଆ ମାଛ କେତେ ମାଛ ହେଲାଣି ଆଜ୍ଞା ଖାଉନଥିବେ। ଦେଖିଦେଲେ କେତେ ମାଛ ହେଲାଣି। ଦେଖନ୍ତୁ ଆମର ବର୍ତ୍ତମାନ ମାଛ ହେଇଛି। ଦେଖନ୍ତୁ କାହିଁ ଗଳିଛି ମାଛଟା। ଆଜ୍ଞା ଏ ମାଛ କୋଉଠି ଆଜ୍ଞା ପାଉନଥିବେ ଆପଣ। ପୁରା ଶାଢ଼ୀ କେଉ ଧଳ ଦବ କି ନାଞ୍ଜ କିଏ ଖାଇ ଦେଇଛି ଇଟି କାଳର। ବିଲେଇ ଖାଇବ ଆଜ୍ଞା। ଆକୁ ବି କିଏ ଖାଇଦେଇଛି ଦେଖନ୍ତୁ ଆଜ୍ଞା। ଆଜ୍ଞା ଆଖି ବଞ୍ଚିଛି ଆଖି ମିଟି ମିଟି କହୁଛି ଆକୁ ବି କିଏ ଖାଇଯାଇଛି ଆଜ୍ଞା। ବଞ୍ଚିଛି ଆଜ୍ଞା ବଞ୍ଚିଛି ଦେଖନ୍ତୁ ଆଖି ବୁଲେଇଲା। ଦେଖନ୍ତୁ ଏ ମାଛ କିଏ ଖାଇଛ ଆଜ୍ଞା କମେଣ୍ଟ କରିବେ। ଇଟିକାଳ ମାଛ ନା ଆଜ୍ଞା ସବୁ ଜିଅନ୍ତା ଆଜ୍ଞା ସବୁ ଜିଅନ୍ତା ପାଇବେ ଆମର ସବୁ ଜିଅନ୍ତା। ଦେଖନ୍ତୁ ଏଇଟା ହେଲା ଆମ ଗାଞ୍ଜିଆ। ଦେଖନ୍ତୁ ବର୍ତ୍ତମାନ ଏତିକି ମାଛ ହେଇଛି। ଦେଖ କାମ ଲାଗିପାରେ। ଯୋଡ଼େ ଆଜ୍ଞା ଇଏ ହେଉଛି ଖୁସିଆ ଦେଖିପାରୁଥିବେ। ଇଏ ଦେଖନ୍ତୁ ଛେଲେଣା। ମୁଁ ତ କହିବି କଣ ସିଏ ତ କହିଦେଲା ମୁଁ କଣ କହିବି ଆଉ। ଦେଖନ୍ତୁ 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 ଏ ଚୁଙ୍ଗୁଡି ବାବା ରେ ଧର ଧର ଗଳିଯିବେ କେତେ ଦିନ ଜାଲରେ ପଡିଛି ଚୁଙ୍ଗୁଡି। ଆଜ୍ଞା ଦେଖନ୍ତୁ ଆପଣ ନିଜ କୁହନ୍ତୁ ମତେ। ଲାଇଟ୍ ପାଉନି ଆଗେ ତାଙ୍କ ନ କାମୁଡ଼ିଲେ ଆଗେ କାମୁଡ଼ି ଦେବେ। କଣ କିରେ ଆଜ୍ଞା ମୋ ଚୁଙ୍ଗୁଡ଼ି ଛାଡ଼ି ଆସୁନି ଆଜ୍ଞା ଏମିତି ପଳେଇଥାନ୍ତା।